ନମସ୍କାର। ହ୍ୟାଲୋ ନମସ୍କାର। ହଁ କୁହନ୍ତୁ। ଆପଣ ମାନେ ଖୁସି ତ? ହଁ ଖୁସି। ମତେ ଚିହ୍ନି ପାରୁଛନ୍ତି? ହଁ ଆମ ନବୀନ ବାବୁ। ଆପଣ ଖୁସି ଅଛନ୍ତି ତ? ହଁ ଖୁସି ଅଛନ୍ତି। ଖୁସି ହମୁ କେମିତି, ଆମର ତ ଘର ଦ୍ୱାର ନାହିଁ। ଆଉ ଗୋଟେ ହଉଛି କହନ୍ତି ଯୋଉ ମିଳୁନି, କାଳିଆ ଯୋଜନା ମିଳୁନି। ଆପଣଙ୍କୁ କାଳିଆ ମିଳିନାହିଁ? ନା ମୁଁ ତ ଦେଇଛି। ନା ଆମେ ପାଇନାହୁଁ। ଆପଣଙ୍କୁ ଘର ମିଳିଛି? ନା ଆମ ଘରେ କାହାକି ମିଳିନି। ବିଜୁ ପକ୍କା ଘର ମିଳିନି? ନା ନା। ହଉ ହଉ, ମୁଁ ବୁଝିକି ଆପଣଙ୍କୁ ଦେବି। ଠିକ ଅଛି। ଆପଣ ଖୁସି ହେଲେ ମୁଁ ଖୁସି ହେବି। ହଁ ହଁ। ଆପଣ ମୁଁ ଜିତିଲେ ଖୁସି ତ? ହଁ ଆମେ ଜିତେଇଛୁ, ଆମେ ଖୁସି ହବୁନି ନା। ଖୁସି ଅଛନ୍ତି? ଖୁସି ଅଛୁ। କାଲି ଆପଣ ପାଇଲେ ବୋଲି, ଭୋଟ ପାଇଲେ ବୋଲି ଆମର ଏଠି ପୁରା ରାତି ସାରା ଡିଜେ ବାଣ ପୁରା ଫୁଟେଇକି ପୁରା ଧମାକା କରିଦେଲେ ଗାଁ ସାରା। ମୁଁ ବହୁତ ଖୁସି ଅଛି ଆପଣଙ୍କ କଥାରେ। ତାହେଲେ ଆପଣ ମତେ ଦେଖୁଛନ୍ତି? ଆଜ୍ଞା। ଆମେ ବି ଆପଣଙ୍କୁ ଦେଖିବା, ଆପଣଙ୍କ କଥା ଆପଣ ମାନେ ଖୁସି ହେଲେ ମୁଁ ଖୁସି ହେବି। ହଁ। ଆପଣଙ୍କ ଘରକୁ କେହି କାଳିଆ ପାଇଲେନି? ନା ମୋ ଶାଶୁ କାଳିଆ ଯୋଜନା ଭତ୍ତା ପାଇନାହାନ୍ତି। ଆଉ କାଳିଆ ଯୋଜନା ତାଙ୍କ ମିଳିନି। ବୟସ କେତେ ହେଲା? ତାଙ୍କ ବୟସ ହେଲାଣି 60-65 ଭିତରେ ଆଉ। 60-65, ସିଏ ପାଇନାହାନ୍ତି ଭତ୍ତା? ନା ମିଳିନି ତାଙ୍କୁ। ତାଙ୍କ ସ୍ୱାମୀ ଅଛନ୍ତି? ନା ନା ତାଙ୍କ ସ୍ୱାମୀ ନାହାନ୍ତି। ଶ୍ୱଶୁର ତାହେଲେ ନାହାନ୍ତି। ତାଙ୍କୁ ବିଧବା ଭତ୍ତା ଦିଆଯିବ? ମିଳିନି, କୌଣସି ଭତ୍ତା ମିଳିନାହିଁ। ମିଳିନାହିଁ? ହଉ ହଉ, ମୁଁ ଦେଖୁଛି ଆପଣଙ୍କୁ ଖୁସି କରିବି, ମୋର କର୍ତ୍ତବ୍ୟ ସେଟା। ହଁ ଆପଣ ଦଉଥିବେ, ଇଏ ସବୁ ଖାଇ ଦଉଥିବେ, ଭୋକଟୁଆ ସବୁ ଖାଇ ଦଉଥିବେ ଆଉ। ସେଇଆ ହେଉଥିବ। ମୁଁ ଆଜି ହିଁ ବୁଝିବି ଏଇ କଥାକୁ। ଆପଣ କଣ କରୁଛନ୍ତି? ହାଉସ ୱାଇଫ ଅଛନ୍ତି ନା କାମ କରୁଛନ୍ତି? ହାଉସ ୱାଇଫ। ହାଉସ ୱାଇଫ ଅଛନ୍ତି? ହୁଁ। ଆପଣ ଗ୍ରୁପ ରେ ଅଛନ୍ତି? ନା ଗ୍ରୁପ ରେ ନାହିଁ। କଣ ପାଇଁ ନାହାନ୍ତି? ଘରେ ମୁଁ ଏଇଥର ଗ୍ରୁପ ରେ ମହାସଂଘ ପଇସା 1,00,000 ଟଙ୍କା ଦେଇଛି। ଘରେ ରାଜି ହେଲେନି ତ, ଏକୁଟିଆ ଲୋକ ଆଉ ଏକୁଟିଆ ବୋଉ, ଗୋଟେ ବୋଉ ଆଉ। ଆପଣ ଗୋଟେ ବୋଉ? ହୁଁ। ହଉ ଠିକ ଅଛି, ତାହେଲେ ଘର କାମ କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଭଲରେ ରଖନ୍ତୁ। ସେମାନେ ଖୁସି ହେଲେ ଆପଣ ଖୁସି ହେବେ, ଆପଣ ଖୁସି ହେଲେ ମୁଁ ଖୁସି ହେବି, ମୁଁ ଖୁସି ହେଲେ ଦେଶ ଖୁସି ରହିବ। ଠିକ ସରି, ରାଜ୍ୟ ଖୁସି ରହିବ। ହ୍ୟାଲୋ। ଆଜ୍ଞା। ଆଉ କଣ କହୁଛନ୍ତି ଆପଣ? ନାଇଁ, ମୋର ଏଇଟା ସମୟ ହେଇଗଲା, ମୁଁ ଏଇଟା ରଖୁଛି ଏବେ। ନା, ଆଉ ଗୋଟେ ମୋର ପ୍ରଶ୍ନ ଅଛି ଆପଣଙ୍କୁ। ଆଜ୍ଞା କୁହନ୍ତୁ। ଏଇଥର କିଛି ଆମେ ସୁବିଧା ପାଇବୁ ନା ପାଇବୁନି? କି ସୁବିଧା ଦରକାର ଆପଣଙ୍କର? କାଳିଆ ଯୋଜନା ଗୋଟେ ମିଳିନାହିଁ। ଗୋଟେ ଘର ନିହାତି ଦେବି, ମୁଁ କାଲି ଜିତିଲି, ନିହାତି ଆପଣଙ୍କୁ ଦେବି। ମୋ କର୍ତ୍ତବ୍ୟ ସେଇଟା। ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଇନ୍ଦିରା ଆବାସ ନାହିଁ, ବିଜୁ ପକ୍କା ଘର ଅଛି। ସେଇ ବିଜୁ ପକ୍କା ଘର ନାହିଁ, ତାପରେ ଗୋଟେ ପାଇଖାନା ନାହିଁ। ଆପଣଙ୍କୁ ପାଇଖାନା ମିଳୁନାହିଁ? ନା ମିଳିନାହିଁ। ଠିକ ଅଛି, ମୁଁ ଦେବି ଆପଣ ମାନଙ୍କୁ। କଣ୍ଟ୍ରାକ୍ଟର ଦେଖିଲା ଅଥତ କିଛି କଲାନି, ପଳେଇଲା। ମୁଁ ତା କଥା ବୁଝିବି। ହଁ। ଆଉ ଆଉ କଣ କହୁଛନ୍ତି? ଆଉ ଅସୁବିଧା କିଛି ଅଛି? ଆପଣ ଓଡିଶାରେ ବହୁତ ଗରମ ହଉଛି। ଭାବୁଛି ରାଜ୍ୟ ଛାଡିକି ପଳେଇ ଯିବି।
ହେଲେ ମୁଁ ଗଲେ ଆପଣ ଖୁସି ହେବେନି, ସେଥିପାଇଁ ମୁଁ ଯାଉନି। ଆପଣ ଏସି ଲଗେଇ ଦଉନାହାନ୍ତି, କୁଲର ଲଗଉନାହାନ୍ତି, ଆପଣ ଏତେ ବଡ ମନ୍ତ୍ରୀ ହେଇକି ଆଉ ଆପଣ ମାନେ ଗରମ ରହିବେ, ମୁଁ ଏସିରେ ରହିବି, ମତେ ଭଲ ଲାଗିବନି। ହଉ ଠିକ ଅଛି, ତାହେଲେ ଦୁଃଖ ଆପଣ ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ, ଆପଣଙ୍କ ସୁଖରେ ମୁଁ ଖୁସି। ଆଚ୍ଛା, ଆଉ ଇଏ କଣ୍ଟ୍ରୋଲ ବାଲା କାହିଁକି ସବୁ ଚାଉଳ ଗହମ ଆମର ଏପଟର କିଲେ କିଲେ ଅଧ କିଲେ ନେଖା କାଟୁଛି, କମ୍ପ୍ଲେନ କିଛି? ଆପଣ କମ୍ପ୍ଲେନ କରିଛନ୍ତି? ନା, କମ୍ପ୍ଲେନ କରିନାହାନ୍ତି। ସେଟା ଆପଣଙ୍କ ଭୁଲ। କରାହେଇଥିଲା, ଡିଲର କୁ କରାହେଇଥିଲା, କିନ୍ତୁ ଡିଲର ତ ଯୋଉ ମତେ ଆପଣଙ୍କ କଥା ଲାଗୁଛି ଆପଣ 2 କୁଇଣ୍ଟାଲ କାଠୁରୁ ଆଣୁଛନ୍ତି। ଆପଣ 4ଟା ବୁରା ଆଣୁଛନ୍ତି, ଆଉ ଲୋକ ପାଇବେ ଆପଣଙ୍କୁ ଦେବେ। ତେଲ କିରୋସିନି ତେଲ ନାହିଁ। ଆପଣଙ୍କ ଗ୍ୟାସ ବା ଅଛି, କଣ ପିମ୍ପା ଦରକାର? ଆମର ପିମ୍ପା ଅଛି ବୋଲି ଆପଣ ଜାଣିଲେ କେରକ? ଆମେ ସବୁ ଜାଣୁ। ଆପଣ ତ ବାହା ହେଇନାହାନ୍ତି। କଣ ଆପଣ ବାହାଘରକୁ ଆସିଥାନ୍ତେ, ଆପଣ ପଚାରୁଛନ୍ତି? ଆପଣ ଆସିଲେ ଆପଣଙ୍କ ଘର ପାଖ ଲୋକ କହିବେ ଆମେ ଯିବୁ, ଆମେ କାହାକୁ ଜମୁ? ଏବେ ରଖନ୍ତୁ, ମୁଁ ରୋଷେଇ ବନଉଛି। ଆଜ୍ଞା, ଆଉ ଚେଷ୍ଟା ଜାରି ରଖିବେ। ନିହାତି। ଇଏ ଯଦି ଆପଣଙ୍କୁ ଚାଉଳ ନ ମିଳିଲା, ତାହେଲେ ଜାଣନ୍ତୁ ଓଡିଶାରେ ବେକାରୀ ସମସ୍ୟା କମିଯିବ। ଚାଷ ପାଇଁ ତ କାଳିଆ ଯୋଜନା ଆସିଥିଲା, ଦେଖିଲା ଆପଣ ଜାଣିଛନ୍ତି କଣ ପାଇଁ ଓଡିଶାରେ ଚାଉଳ ସର୍ଟ ଅଛି? କଣ ପାଇଁ? ଆପଣଙ୍କ ଘର 4 ବୁରା ନଉଛି। ଯଦି ଆମେ ଆପଣଙ୍କୁ ନ ଦେବୁ, ତାହେଲେ ଆମ ସାରା ଓଡିଶା ଖୁସିରେ ରହିବ। ଆମର ଗୋଟେ ଘର ନାହିଁ, ପଲା ମାରିକି ପବନ ଦଉଛି, ପଲା ଗଡି ପଡିବ। ମୁଁ ଯେତେବେଳେ ସେଦିନ ଗଲି ପାଟିରାଜପୁରକୁ, ମୁଁ ଉପରୁ ଆପଣଙ୍କ ଘର ଦେଖିଛି। ଭଲ ଅଛି ନା ପଲାଟା, ନା ଫାଟି ଯାଇଛି? ଆପଣଙ୍କ ଘର ଏତେ ବଡ ଯେ ମୋ ହେଲିକପ୍ଟର ଉପରେ ଲାଗିଲା। ଆପଣ ଗୋଟେ ମନ୍ତ୍ରୀ ହେଇକି ଏଇ ମିଛ କଥା କହୁଛନ୍ତି ନା? ମୁଁ ପରା ଏଇ ପଲା ମାରିଛି, ମୋ ଛୁଆ ପିଲାକୁ ଧରିକି ରହିଛି, ସେ ପଲା ମାରିକି। ମୁଁ ଦେଖିଛି ଆପଣଙ୍କ ପଲା କି ଘର। ଏଇ ଯୋଉ ବନ୍ୟା ଗଲା, ଯୋଉ ପବନ ଦେଲା, ଯୋଉ ଘର ହଉଛି ଦୁହୁଲିଲା, ଆମେ ଘର ଗୋଟେ ପାଇନାହୁଁ, ଲୋକ ଘର ପାଇଛନ୍ତି, ଅଥଚ ପୁଣି ତାଙ୍କୁ ଦିଆ ହେଇଛି ଘର। ଆମର ଘର ଫର ନାହିଁ। ଆପଣଙ୍କ ଘର ନାହିଁ? ନା। ଆମେ କେମିତି ଜାଣିବୁ ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି? ଆପଣ ହଉଛି ଲୋକ ପଠେଇକି ସର୍ଭେ କରିନିଅନ୍ତୁ। ଟାଇମ ନାହିଁ। ତୋର ଅଛି ନା, ତୁ ଆମ କଥା ନବୁ ନା? ନା ନା, ମୋର ଅଛି। ତୋର ଥାଉ, ତୋ ମା ଟା ଆଉ ନମସ୍କାର, ମୋର ଆହୁରି ବି କାମ ଅଛି। ଖୁସିରେ ରୁହନ୍ତୁ ଆପଣ। ହଉ, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସବୁ ଖୁସିରେ ରୁହନ୍ତୁ। ତୁ ଆଶୀର୍ବାଦ କର ଏଇ ରଙ୍ଗ।